ପ୍ରଚାରରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସେହି ଟଙ୍କାରେ ରାଜ୍ୟ ସରକାର ଲୋକଙ୍କୁ ନିଜେ ଚାଉଳ ଯୋଗାଇବାରେ ଅସୁବିଧା କରନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟବାସୀଙ୍କୁ ଆଉ 8 ମାସ ରାସନ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପରେ ଚାଉଳ ଯୋଗାଣ ପ୍ରସଙ୍ଗରେ ବର୍ଷିଲା ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କୋଭିଡ୍ର ପ୍ରଥମ ଲହର ଓ ଦ୍ୱିତୀୟ ଲହରରେ ମୋଦି ସରକାର ଓଡ଼ିଶାର 3.17 କୋଟି ହିତାଧିକାରୀଙ୍କୁ 5,214 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ ଡାଲି ସହାୟତା ଯୋଗାଇ ଦେଇଛନ୍ତି। ଦେଶର କିଛି ରାଜ୍ୟ ଏବେ ମଧ୍ୟ ନିଜସ୍ୱ ଅର୍ଥରେ ଗରିବ ଲୋକଙ୍କୁ ଚାଉଳ, ଗହମ ଓ ଡାଲି ଦେଇ ଉଦାହରଣ ତିଆରି କରିଛନ୍ତି। ବିଭିନ୍ନ ସମୟରେ ବହୁ ଉଦାହରଣ ସୃଷ୍ଟି କରୁଥିବାର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏଭଳି ସଙ୍କଟ ସମୟରେ ନିଜସ୍ୱ ଅର୍ଥରେ ଓଡ଼ିଶାବାସୀଙ୍କୁ ମାଗଣାରେ ଚାଉଳ ଡାଲି ଯୋଗାଇ ଦେଇ କାହିଁକି ଉଦାହରଣ ସୃଷ୍ଟି କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ପତ୍ର ଲେଖି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଯୋଗାଇ ଦେବାକୁ ଯେଉଁ ଅନୁରୋଧ କରିଛନ୍ତି ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଏହାଦ୍ୱାରା ନିଜର ଅସହାୟତାକୁ ପ୍ରକାଶ କରିଛନ୍ତି ବୋଲି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ରାଜ୍ୟ ସରକାର ଡିଏମ୍ଏ ପାଣ୍ଠିର କୋଟି କୋଟି ଟଙ୍କା ସଠିକ ବିନିଯୋଗ ନକରି ଏ ପାଣ୍ଠିକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲଗାଇଛନ୍ତି। ସେହି ଅର୍ଥରେ ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ତ କେହି ମନା କରିନାହାନ୍ତି। ରିପୋର୍ଟ ଅନୁସାରେ ଏନ୍ଏଫ୍ଏସ୍ଏରେ ମୋଦି ସରକାର 90 ଭାଗ ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 10 ଭାଗର ସହଯୋଗ କରନ୍ତି। ଏହା ସତ୍ତ୍ୱେ ଅଭିଯୋଗ ହୋଇଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶା ସରକାର ମାସିକ ତାଲିକାଭୁକ୍ତ ପ୍ରାୟ 5 ଲକ୍ଷ କାର୍ଡଧାରୀ ପରିବାର ମାଗଣା ରାସନରୁ ବଞ୍ଚିତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ସେହି ଭୂତ ହିତାଧିକାରୀମାନେ କିଏ ଏବଂ ସେମାନଙ୍କୁ କାହିଁକି ଏଥିରେ ତାଲିକାଭୁକ୍ତ କରାଯାଇଛି? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଗଲା ସେଥିରେ 5 ଲକ୍ଷ ଲୋକ ନେଲେନି। ତାର ଅର୍ଥ ଇଏ ଭୂତ କାର୍ଡ ଅଛି, ଇଏ ଭୂତ କାର୍ଡର ଅର୍ଥ କୁଆଡ଼େ ଯାଉଛି? ସାମ୍ବାଦିକ ସମ୍ମିଳନୀରେ ସମୀର କହିଛନ୍ତି, ରାଜ୍ୟ ସରକାର ଡିଏମ୍ଏଫ୍ ପାଣ୍ଠିର କୋଟି କୋଟି ଟଙ୍କା ସଠିକ ବିନିଯୋଗ ନ କରି ଏହି ପାଣ୍ଠିକୁ ଦଳୀୟ କାମ ଏବଂ ନିର୍ବାଚନ ପ୍ରଚାରରେ ଲଗାଉଛନ୍ତି। ତେବେ ସେହି ଅର୍ଥରେ ସାଧାରଣ ଲୋକଙ୍କୁ ଖାଦ୍ୟ ଯୋଗାଇବାରେ ଅସୁବିଧା କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।